हाय एवरीवन मु झरणा आपण मनक स्वागत करू छी आमा चैनल आज अपलोडेड रे। आज मु आपण मनक सहित आलोचना करिया को जाउ छी हार्मोनल इंबैलेंस कौन सब लक्षण मान आप नोटिस कले जानी परिबे कि हार्मोनल इंबैलेंस हे छी एहा को नोटिस करबा काहे के दरकार। बहु जन महिला कंसीव करबा पई बहुत थर ट्राई करि चल छेंती किंतु से माने कंसीव करिबारे असमर्थ होउछेंती बा गर्भधारण करिबारे असमर्थ होउछेंती किंतु से माने जानि नाहंती कि तांकर रीजन कौन सब हे छै पारे। हार्मोनल इंबैलेंस गोटे मुख्य कारण हे थाय कंसीव न करि पारिबार, तो से माने जानि पार न थांती कि से मानक शरीर रे हार्मोनल इंबैलेंस हे छै तो कौन सब लक्षण मान से माने निज शरीर रे नोटिस करले जानि परिबे कि से मानक शरीर रे हार्मोनल इंबैलेंस हे छै जेटा कि ठीक करबा निहाती आवश्यक आ एहा को ठीक करले से माने गर्भधारण करि परिबे। आज मु सेही विषय रे ए वीडियो रे आलोचना करबी। तबे चलन त जानिबा कौन कौन सब लक्षण थाय हार्मोनल इंबैलेंस रो। प्रथम लक्षण हैला जदि आपणकर नोटिस करले पीरियड इरेगुलर होउछि बा पीरियड टाइम रे आसु नाही ताहेले जानि जेबे कि आपणकर हार्मोनल इंबैलेंस अछि। पीरियड जदि आपण देखिले कि आपणकर गोटे थरा 28 दिन गैप रे आसला त गोटे थरा 35 दिन गैप रे आसला त गोटे थरा 45 दिन रो गैप आसला जोटे कि गैप बडी बडी जाउछ आ आपणकर पीरियड इरेगुलर हे जाउछि तले एहा हार्मोनल इंबैलेंस रो गोटे मुख्य लक्षण हेथाय। पीरियड इरेगुलर हेबा सकासे नारीटी गर्भधारण करिवारे बहुत ही असमर्थ हेथाय बा सेमानकर गर्भधारण प्रक्रिया रे टिके डिले आसीथाय। तेणु करी जदि आपणकर हार्मोनल इंबैलेंस सकासे पीरियड इरेगुलर होउछि तले यहार ट्रीटमेंट कराइनबा निहाति आवश्यक एवं किछटा घरोई उपचार भी आपणैनबा निहाति आवश्यक। एहा सहित जदि आपण माने नोटिस कले कि आपणक फेस रे अनवांटेड हेयर्स आसीगला अपर लिप्स रे हो कि चीक्स रे हो आपण जदि फील कले कि आपणकर एक्सेस हेयर ग्रोथ होउछि जोटे कि आगुरु आपणकर नथिला किंतु धीरे धीरे समय अनुसार एहा बढ़िबा को लागुछि ताहेले भी जान जिवे एहा हार्मोनल इंबैलेंस रो गोटे लक्षण। तापरे धीरे धीरे देखिबे कि आपण आपणक फेस रे एक्ने आसिला बा पिंपल्स आसिला जदि ए सब भी देखिले ताहेले एहा मध्य हार्मोनल इंबैलेंस रो गोटे गोटे लक्षण हेथाय। फेस बहुत ही ऑड देखा जिवो एक्ने रे पल्स आसिबा बा पूजा आसिबो ए सब हार्मोनल इंबैलेंस रो गोटे गोटे लक्षण अटे। हार्मोनल इंबैलेंस हेले आपणको किछि खाद्य खाइबा पई भी इच्छा हबो नै आपणको सबबेले बाहारर खाद्य ही अट्रैक्ट करिवो जेहेतु घर तयारी खाद्य आपणको खाइबा पई इच्छा हबो नै आपणकर मूड स्विंग बहुत ही जल्दी हबो आपण चिड़चिड़ा बहुत ही हेबे हेले आपण नोटिस करबे कि गोटे टाइम रे जो खाद्य आपणकर बहुत ही फेवरेट थिला से गोटे टाइम आसीबो कि आपणको बिल्कुल खाइबा पई इच्छा हबो नै चिड़चिड़ा लागिवो ए सब खाद्य को देखिले आपण कहबे केंदे खाद्य सब हटी जाउ आपणको पेट सबबेले भरपूर लागिवो खाइबा पई किछि भी इच्छा हबो नै ताहेले भी जानि जेबे कि हार्मोनल इंबैलेंस घटी। तापर लक्षणटी होउछि आपणकर खाद्य डाइजेस्ट हबो नै आपण जहा भी खाइबे खाद्य डाइजेस्ट हबो नै आपण एक कथा त निहाति जानिथिबे खाद्य डाइजेस्ट हेले आपणक शरीर रे एनर्जी प्रोड्यूस हेथाय किंतु जदि आपणक खाद्य डाइजेस्ट ही हबो नै तहेले एहा आपणक शरीर रे फैट को इनक्रीज करिथाय आ आपणकु बहुत ही वीक करि देथाय। जेहेतु खाद्यटी डाइजेस्ट हेइ नथाय तेणु करी आपणकु हल्का फुल्का काम रे भी बहुत ही थकापण महसूस हेथाय जेहेतु आपणकु एनर्जी मिलि नथाय। तेणु करी आपण जदि ए सब लक्षण भी देखिले जदि आपण हल्का फुल्का काम करला बेलकु भी आपणकु बहुत ही थकापण लागुछि आपण जदि टिके जदि सीढ़ी चढ़ के जाउछन्ती अधा रास्ता रु ही थकी जाउछन्ती घरर सामान्य काम करले भी आपण थकी जाउछन्ती आपणकु सबबेले सोई रहिबा पई इच्छा होउछि जदि ए सब लक्षण आपण नोटिस करुछन्ती तले जानि जेबे कि एहा हार्मोनल इंबैलेंस पई हेथाय। जेहेतु खाद्य डाइजेस्ट हे नथाय तेल करी आपणकर कन्स्टिपेशन जनित समस्या मध्ये देखिया को मिलथाय आपणकर जे देखिबे नोटिस करबे जदि मळ कठिन हो को लागुची आपणकर मळ क्लियर होनी बा सफा होनी ताहेले भी जानि जेबे कि आपणकर हार्मोनल इंबैलेंस हे थाई पारे। तापर होउछि आपणकर स्लीपिंग पैटर्न आपण नोटिस करिवे जेतेबेले आपणको कंप्लीट निद होउथिला किंतु गोटे टाइम आसीबो आपणकर निद बहुत ही कमी जिवो इवन आपण चेष्टा करिवे केमती स्लीपिंग पिल्स खाइबा पई जदि ए सब परिस्थिति आपणकर आसीगला तहेले भी जानि जेबे कि आपणकर हार्मोनल इंबैलेंस हेछि। जेहेतु हार्मोनल इंबैलेंस घटी थाए तेनु करि आपणको कंप्लीट निद आसे नाही जदि भी आपण बेड रे सोई रहिबे तथापि आपणको कंप्लीट निद हबो नाही आपण बस कडल उठै चलिबे किंतु आपणकर निद कंप्लीट हबो नाही ते किछि पोजीशन आपण देखिले ताहेले भी जानि जेबे कि एहा आपणकर हार्मोनल इंबैलेंस रो गोटे लक्षण। आउ एक लक्षण एहा मध्ये हेथाय जदि आपणको बारंबार गैस हेला एसिडिटी हेला ताहेले भी आपण जानि जेबे कि आपणकर हार्मोनल इंबैलेंस हेछि। जेहेतु खाद्यटी डाइजेस्ट हे नथाय तेणु करी आपणको बारंबार गैस बा एसिडिटी जनित समस्या देखिबा को मिलिथाय।
ଆପଣ ନୋଟିସ୍ କରିବେ କି ଆପଣଙ୍କର ମେମୋରି ବହୁତ ହି କମି ଯାଉଛି। ଆପଣ ଦେଖୁଥିବେ କି ଆପଣ ଯେତେବେଳେ ଆଗରୁ ଥିଲେ ତ ଆପଣଙ୍କର ସବୁତକ ମେମୋରି ଠିକ୍ ରହୁଥିଲା, ଆପଣ ସବୁ କଥା ମନେ ରଖିପାରୁଥିଲେ, କିନ୍ତୁ ଗୋଟେ ଟାଇମ୍ ଆସିବ କି ଆପଣ ସବୁ କଥା ଭୁଲିଯିବେ ଯୋଉଟା କି ରିସେଣ୍ଟଲି ଘଟିଥିବ କିନ୍ତୁ ଆପଣଙ୍କର ମନେ ନଥିବ। ଯଦି ଏମିତି ବି କିଛି ଫିଲ୍ କଲେ ବା ନୋଟିସ୍ କଲେ ତାହେଲେ ବି ଜାଣିବେ କି ଏହା ଆପଣଙ୍କର ହର୍ମୋନାଲ୍ ଇମ୍ବାଲାନ୍ସର ଗୋଟେ ଲକ୍ଷଣ। ତାପରେ ଲକ୍ଷଣଟି ହେଲା ବହୁତ ସାରା କପଲ୍ସ ମାନଙ୍କର ଇଚ୍ଛା ହେଇନଥାଏ ସେକ୍ସ କରିବା ପାଇଁ ବା ସେକ୍ସୁଆଲ୍ ଆକ୍ଟିଭିଟି ସେମାନଙ୍କର କମିଯାଇଥାଏ। ଏହା ବି ହର୍ମୋନାଲ୍ ଇମ୍ବାଲାନ୍ସ ସକାଶେ ହେଇଥାଏ, ଯେହେତୁ ଖାଦ୍ୟଟି ଡାଇଜେଷ୍ଟ ହେଇନଥାଏ। ଖାଦ୍ୟ ଡାଇଜେଷ୍ଟ ହେଲେ ହିଁ ଏନର୍ଜିରେ କନ୍ଭର୍ଟ ହେଇଥାଏ, ଯେହେତୁ ଶରୀରରେ ଏନର୍ଜି ନଥାଏ ତାଙ୍କୁ ଟିକେ ଟିକେ କଥାରେ ଥକାପଣା ଲାଗେ, ଟିକେ ଟିକେ କାମରେ ଥକାପଣା ଲାଗେ, ତାହେଲେ ସେମାନଙ୍କର ସେକ୍ସୁଆଲ୍ ଆକ୍ଟିଭିଟି ବି ସେହି ଅନୁସାରେ କମିଯାଏ। ସେମାନେ ସେତିକିଟା ଆକ୍ଟିଭ ରହିନଥାନ୍ତି, ସେମାନଙ୍କର ଇଚ୍ଛା ହିଁ ହୋଇନଥାଏ ସେସବୁ କାମ କରିବା ପାଇଁ ବା ସେକ୍ସ କରିବା ପାଇଁ। ଯଦି ଆପଣ ଏସବୁ ବି ନୋଟିସ୍ କଲେ ଆପଣଙ୍କ ଲାଇଫ୍ରେ ତାହେଲେ ବି ଜାଣିଯିବେ କି ଆପଣଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ହେଇଛି। ଏଇସବୁ ଯଦି ଲକ୍ଷଣ ଆପଣ ନୋଟିସ୍ କଲେ ତାହେଲେ ଜାଣିଯିବେ କି ଆପଣଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ହେଇଛି। ତେବେ ଏହାକୁ କ୍ୟୁର୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଫଲୋ କରିବାକୁ ପଡ଼ିବ? ଏହାକୁ କ୍ୟୁର୍ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଡେଲି ଲାଇଫ୍ରେ କିଛିଟା ଚେଞ୍ଜେସ୍ ଆଣିବାକୁ ପଡ଼ିବ। ଆପଣଙ୍କ ଡେଲି ଲାଇଫ୍ରେ ଏକ୍ସରସାଇଜ୍ ମଷ୍ଟ କରିବାକୁ ପଡ଼ିବ। ଡେଲି ଇଭିନିଂ ଆଉ ମର୍ଣ୍ଣିଂ ଟାଇମ୍ରେ 30-30 ମିନିଟ୍ର ଏକ୍ସରସାଇଜ୍, ଯେଉଁଥିରେ ଆପଣ କମ୍ଫର୍ଟେବଲ୍ ଥିବେ ସେଇ ଏକ୍ସରସାଇଜ୍ ଆପଣ କରିପାରିବେ। ଆପଣ ଚାହିଁଲେ ଡ୍ୟାନ୍ସ କରିପାରିବେ, ଆପଣ ଚାହିଁଲେ ୱାକିଂ କରିପାରିବେ, ଆପଣ ଚାହିଁଲେ ରନିଂ କରିପାରିବେ। ଯେମିତି ବି ହଉ ଆପଣଙ୍କୁ ଡେଲି ଲାଇଫ୍ରେ ସକାଳେ ଏବଂ ଇଭିନିଂରେ 30-30 ମିନିଟ୍ର ଏକ୍ସରସାଇଜ୍ କରିବାକୁ ହିଁ ପଡ଼ିବ, ଯେହେତୁ ହର୍ମୋନାଲ୍ ବାଲାନ୍ସ ରହିବା ଦରକାର। ଆପଣଙ୍କ ଶରୀରରେ ଯଦି ହର୍ମୋନ୍ ଇମ୍ବାଲାନ୍ସ ରହିଥାଏ ତାହେଲେ ଏହା ଅନେକ ରୋଗ ସୃଷ୍ଟି କରିଥାଏ। ତେଣୁକରି ଏତେ ସାରା ରୋଗରୁ ବର୍ତ୍ତିବା ପାଇଁ ଆପଣଙ୍କୁ ଡେଲି ଲାଇଫ୍ରେ ଏକ୍ସରସାଇଜ୍ ନିହାତି ଆଡ୍ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ନିହାତି ରହିବାକୁ ପଡ଼ିବ, କାରଣ ଷ୍ଟ୍ରେସ୍ ହିଁ ହର୍ମୋନ୍ ଇମ୍ବାଲାନ୍ସର ଗୋଟେ ମୁଖ୍ୟ କାରଣ ହେଇଥାଏ। ଆପଣ ବିଲକୁଲ ବି ଷ୍ଟ୍ରେସ୍ ନେବେ ନାହିଁ, ଆପଣ ଚେଷ୍ଟା କରିବେ କେମିତି ଆପଣଙ୍କୁ ଏନ୍ଗେଜ୍ ରଖିବେ, ଯେଉଁଥିରେ ଆପଣଙ୍କୁ ଖୁସି ମିଳୁଥିବ ଆପଣ ସେହିସବୁ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ମନେକର ଆପଣଙ୍କୁ ଗୀତ ଶୁଣିବା ପାଇଁ ଇଚ୍ଛା ହେଉଛି, ତାହେଲେ ଗୀତ ଶୁଣିକି ଆପଣଙ୍କ ଷ୍ଟ୍ରେସ୍ ଲେବଲ୍କୁ କମେଇ ଦେବାକୁ ଚେଷ୍ଟା କରିବେ। ଆପଣ ଭଲ ଭଲ କଥା ଶୁଣିକି ଆପଣଙ୍କ ଷ୍ଟ୍ରେସ୍ ଲେବଲ୍ କମେଇ ପାରିବେ, ଯୋଗା ଆସନ କରିପାରିବେ, ମେଡିଟେସନ୍ କରିପାରିବେ, ଯଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ଲେବଲ୍ କମିବ। କାହିଁକି ନା ହର୍ମୋନାଲ୍ ଇମ୍ବାଲାନ୍ସ ହେଇଥିଲେ ବହୁତ ସାରା ରୋଗକୁ ନିମନ୍ତ୍ରଣ କରିଥାଏ, ଯେମିତିକି ଡାଇବେଟିସ୍ ହଉ, ବ୍ଲଡ୍ ପ୍ରେସର ହଉ, ହାଇ ଥାଇରଏଡ୍ ହଉ, ଏସବୁ ଜିନିଷ ଆପଣଙ୍କ ଆଗକୁ ଯାଇ ବହୁତ ହି ପ୍ରୋବ୍ଲେମ୍ ଦେବ, ଯେଉଁଥିରେ କି ଆପଣଙ୍କର ଗର୍ଭଧାରଣ ପ୍ରୋସେସ୍ ବି ବହୁତ ହି ବାଧାପ୍ରାପ୍ତ ହବ। ଆଗକୁ ଯାଇ ଆପଣଙ୍କର ବହୁତ ସାରା ଏସିଡିଟି, ଗ୍ୟାସ୍, ଏସବୁ ସମସ୍ୟା ଯେଉଁଟାକି ଆଗକୁ ଯାଇ ଆପଣଙ୍କୁ ବହୁତ ହି ଯନ୍ତ୍ରଣା ଦେବ। ତେଣୁକରି ଆପଣଙ୍କୁ ଷ୍ଟ୍ରେସ୍ ଲେବଲ୍କୁ କମେଇବାର ଅଛି, ଆପଣଙ୍କ ଡେଲି ଲାଇଫ୍ରେ ଏକ୍ସରସାଇଜ୍ ଆଡ୍ କରିବାର ଅଛି, ଏହା ସହିତ ଆପଣଙ୍କୁ କିଛିଟା ଡାଏଟ୍ ବି ଫଲୋ କରିବାର ଅଛି, ଯେଉଁଟାକି ଆପଣଙ୍କର ହର୍ମୋନକୁ ବାଲାନ୍ସ ରଖିଥାଏ। ଏହା ସହିତ ଆପଣଙ୍କୁ ଆପଣଙ୍କ ଡାଏଟ୍କୁ ବି ଫଲୋ କରିବାର ଅଛି। ଆପଣଙ୍କ ଡାଏଟ୍ରେ ଆପଣ ଚେଷ୍ଟା କରିବେ ପ୍ରୋଟିନ୍ ରିଚ୍ ଫୁଡ୍ ଆପଣଙ୍କ ଆହାରରେ ନିହାତି ସାମିଲ କରିବେ। ପ୍ରୋଟିନ୍ ରିଚ୍ ଫୁଡ୍ ଆପଣଙ୍କୁ କେଉଁଥିରୁ ମିଳିବ? ଆପଣଙ୍କୁ ଡେରୀ ପ୍ରଡକ୍ଟରୁ ମିଳିପାରିବ, କ୍ଷୀର, ଦହି, ଛେନା, ଲହୁଣୀ, ଏସବୁ ଜିନିଷ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ଚାହିଁଲେ ଆପଣ ଭେଜିଟେବୁଲ୍ରୁ ବି ପ୍ରୋଟିନ୍ ପାଇପାରିବେ, ଭେଜିଟେବୁଲ୍ ପାଳଙ୍ଗ ଶାଗ ଆଉ ବ୍ରୋକୋଲିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି। ଆପଣ ଡେଲି ଲାଇଫ୍ରେ ଅଣ୍ଡା ବି ଖାଇପାରିବେ, ଯଦି ଆପଣ ନନ୍ ଭେଜିଟେରିଆନ୍ ଅଛନ୍ତି ତାହେଲେ ଆପଣ ଡେଲି ଲାଇଫ୍ରେ ଏଗ୍ ହ୍ୱାଇଟ୍ଟିକୁ ଖାଇପାରିବେ, ସେଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି, ଯେଉଁଟାକି ଆପଣଙ୍କର ହର୍ମୋନ୍ ବାଲାନ୍ସରେ ବହୁତ ହି ସହାୟକ ହେଇଥାଏ। ଏହା ସହିତ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଖାଇପାରିବେ, ଡ୍ରାଏ ଫ୍ରୁଟ୍ସରେ ଆପଣ କାଜୁ, ଆଲମଣ୍ଡ, ବାଦାମ, ପିସ୍ତା ଏସବୁକୁ ଆଡ୍ କରିପାରିବେ। ଏହା ମଧ୍ୟ ଆପଣଙ୍କ ଶରୀରରେ ପ୍ରୋଟିନ୍ର ଲେବୁଲ୍କୁ ବଢ଼େଇଥାଏ। ଏବଂ ସବୁ ପ୍ରକାର ଡାଲି ବି ଆପଣଙ୍କ ଆହାରରେ ସାମିଲ କରନ୍ତୁ, ଡାଲିରେ ବି ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି। ଆପଣ ଚାହିଁଲେ ମଲ୍ଟି ଡାଲ୍ ବି ୟୁଜ୍ କରିପାରିବେ, ଏହା ମଧ୍ୟ ଆପଣଙ୍କୁ ବହୁତ ହି ଲାଭ ଦେଇଥାଏ। ଏହା ସହିତ ଆପଣଙ୍କୁ ତେଲ ମସଲା କମ୍ କରିବାର ଅଛି, ଆପଣଙ୍କୁ ଭଲ ତେଲ ଆପଣଙ୍କର ଆହାରରେ ସାମିଲ କରିବାର ଅଛି, ଯେଉଁଟାକି ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଯଦି ଆପଣଙ୍କ ହର୍ମୋନାଲ୍ ଇମ୍ବାଲାନ୍ସ ଯଦି ଦେଖୁଛନ୍ତି ଅଛି ତାହେଲେ ଆପଣ ଆପଣଙ୍କ ଆହାରରେ ତୁରନ୍ତ ହିଁ ରିଫାଇନ୍ ତେଲକୁ ଚେଞ୍ଜ କରିକି ଅଲିଭ୍ ଅଏଲ୍କୁ ଆଡ୍ କରନ୍ତୁ। ଅଲିଭ୍ ଅଏଲ୍ ଆପଣଙ୍କ ହର୍ମୋନ୍କୁ ବାଲାନ୍ସ ରଖିଥାଏ, ଆପଣଙ୍କ ଶରୀରରେ ଅନେକ ରୋଗକୁ ସମାଧାନ କରିଥାଏ। ତେଣୁକରି ଆପଣଙ୍କ ଆହାରରେ ଅଲିଭ୍ ଅଏଲ୍ ଯେମିତି ହେଲେ ସାମିଲ କରନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ଆପଣଙ୍କ ଡେଲି ଲାଇଫ୍ରେ ଚାହା ଆଉ କଫିକୁ କାଟିକିରି ଆପଣଙ୍କ ଲାଇଫ୍ରେ ଗ୍ରୀନ୍ ଟିକୁ ଆଡ୍ କରନ୍ତୁ। ଗ୍ରୀନ୍ ଟିରେ ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯେଉଁଟାକି ଆପଣଙ୍କର ହର୍ମୋନ୍ ଲେବୁଲ୍କୁ ବାଲାନ୍ସ କରିଥାଏ, ଆପଣଙ୍କର ସବୁ ରୋଗକୁ ବି କ୍ୟୁର୍ କରିଥାଏ, ଆପଣଙ୍କ ୱେଟ୍କୁ ମ୍ୟାନେଜ୍ କରିଥାଏ। ଦେଖିବେ ଯେତେବେଳେ ଆପଣଙ୍କର ହର୍ମୋନ୍ ଇମ୍ବାଲାନ୍ସ ହେଇଯାଇଥାଏ ସେତେବେଳେ ଆପଣଙ୍କର ୱେଟ୍ ବହୁତ ମାତ୍ରାରେ ବଢ଼ିବାକୁ ଲାଗିଥାଏ। ଆପଣ ଯେତେ ଚେଷ୍ଟା କରିବେ, ଏକ୍ସରସାଇଜ୍ କରୁଥିବେ କି ଯାହା କରୁଥିବେ, ଆପଣଙ୍କ ୱେଟ୍ ମ୍ୟାନେଜମେଣ୍ଟ ହେଉନଥିବ ବା ୱେଟ୍ ରିଡ୍ୟୁସ୍ ହେଉନଥିବ। କିନ୍ତୁ ଯଦି ଆପଣ ଏହିସବୁ ଡାଏଟ୍ ଚାର୍ଟକୁ ଫଲୋ କରିବେ, ଆପଣ ଏହିସବୁ ରୁଲ୍ ଦେଇକି ଯିବେ ତାହେଲେ ଆପଣଙ୍କର ୱେଟ୍ ବି ମ୍ୟାନେଜ୍ ରହିବ ଆଉ ଆପଣଙ୍କ ହର୍ମୋନ୍ ମଧ୍ୟ ବାଲାନ୍ସ ହେଇଥାଏ। ଏହା ସହିତ ମୁଁ ଗୋଟେ
ଫର୍ମୁଲା ବି ଆପଣଙ୍କୁ କହୁଛି ଯୋଉଟା କି ଆପଣ ଆପଣେଇଲେ ଆପଣଙ୍କର ହରମୋନ୍ ବାଲାନ୍ସ ହେବାରେ ବହୁତ ହି ସାହାଯ୍ୟ ମିଳିଥାଏ ବା ବହୁତ ହି ହେଲ୍ପ ମିଳିଥାଏ। ସେଇଟା ହଉଛି ଆପଣ ଫ୍ଲାକ୍ସ ସିଡ୍ ଆଉ ଚିଆ ସିଡ୍ ଏବଂ ପମ୍ପକିନ୍ ବା କଖାରୁର ମଞ୍ଜିକୁ ଯଦି ଆପଣ ରାତିରେ ବତୁରେଇକି ରଖିବେ ଏବଂ ସକାଳୁ ଉଠିକି ଏହାକୁ ଖାଇବା ପରେ ହଉ କିମ୍ବା ଖାଇବା ପୂର୍ବରୁ ହଉ ଏହାକୁ ରାତି ସାରା ଯାହା ବତୁରେଇକି ଥାଏ ସେହାକୁ ଏକାଥରେ ଖାଇଯିବେ କିମ୍ବା ଆପଣ ଅଳ୍ପ ଅଳ୍ପ ମାତ୍ରାରେ ଖାଇବେ ତାହେଲେ ଏହା ମଧ୍ୟ ଆପଣଙ୍କ ଶରୀରରେ ହରମୋନ୍ ବାଲାନ୍ସ ଠିକ୍ ରଖିବାରେ ବହୁତ ହି ସାହାଯ୍ୟ କରିଥାଏ। ଏହା ଆପଣଙ୍କ ଶରୀରରେ ଅନେକ ରୋଗର ସମାଧାନ ବି କରାଇଥାଏ। ତେଣୁକରି ଏସବୁ ଜିନିଷ ଆପଣଙ୍କ ଡେଲି ଲାଇଫରେ ଆଡ୍ କରନ୍ତୁ। ଏତିକି ରୁଲ୍କୁ ଯଦି ଆପଣ ଫଲୋ କରିବେ ତାହେଲେ ଆପଣଙ୍କର ହରମୋନ୍ ବାଲାନ୍ସ ବହୁତ ହି ଭଲ ରହିଥାଏ ଆଉ ଆପଣଙ୍କ କନସିଭ୍ କରିବାର ଚାନ୍ସେସ୍ ବି ବହୁତ ହି ବଢ଼ିଯାଇଥାଏ। ତେବେ ଏହା ଥିଲା କିପରି ଆପଣ ଜାଣିପାରିବେ କି ଆପଣଙ୍କର ହରମୋନାଲ ଇମ୍ବାଲାନ୍ସ ହେଇଛି। ଯଦି ଆପଣ ନୋଟିସ୍ କଲେ କି ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ହେଇଛି ତାହେଲେ କ'ଣ କ'ଣ ରୁଲ୍ ଦେଇକି ଗଲେ ଆପଣଙ୍କର ହରମୋନ୍ ବାଲାନ୍ସ ହେଇପାରିବ ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଜଣେଇଲି। ଏହା ସତ୍ତ୍ୱେ ମଧ୍ୟ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।